ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ମ୍ୟାଥମେଟିକ୍ସର ଷ୍ଟ୍ରାଟେଜି କ'ଣ ରହିବ, ତାହା ଡିସ୍କସନ୍ କରିନେବା। ଯଦି ଆପଣମାନେ କମ୍ପ୍ୟୁଟର, ଇଂଲିଶର ହଉ, ଦେଖନ୍ତୁ, କମ୍ପ୍ୟୁଟର ହଉ, ଓଡ଼ିଆର ହଉ କିମ୍ବା ଜିକେର ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ଏଇ ଆଇକନ୍ରେ କ୍ଲିକ୍ କରି, ଯାହା ତଳେ ଥିବ ଲୋଗୋରେ କ୍ଲିକ୍ କରି ଆପଣମାନେ ଚ୍ୟାନେଲ୍କୁ ଯାଇପାରିବେ, ଚ୍ୟାନେଲ୍ରେ ଭିଜିଟ୍ କରିପାରିବେ। ସବୁର ଦିଆଯାଇଛି। ଆପଣମାନେ ପୁରା ଆରାମସେ ଭଲ ସ୍କୋର୍ କିପରି କରିପାରିବେ, ତାହା ମଧ୍ୟ ଡେସ୍କ୍ରିପସନ୍ରେ କୁହାଯାଇଛି, ପୁରା ଡେସ୍କ୍ରାଇବ୍ କରିକି କୁହାଯାଇଛି, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଇଂଲିଶରେ ହଉ, ଓଡ଼ିଆରେ ହଉ, ଆପଣଙ୍କର କମ୍ପ୍ୟୁଟରରେ ହଉ କିମ୍ବା ଜିକେର ହଉ, କେଉଁ ଲିଙ୍କରୁ ପଢ଼ିବେ, କେଉଁ ବହିରୁ ପଢ଼ିବେ। ମୁଁ ମଧ୍ୟ ତା'ର ଲିଙ୍କ, ବହି ସବୁ ଦେଇସାରିଛି। ଆପଣମାନେ ଯଦି ସେଠି 15-20 ଦିନ ମଧ୍ୟ ବି ପଢ଼ି ଦେଉଛନ୍ତି, ତାହେଲେ ଆପଣମାନେ ଆରାମସେ 120 ପ୍ଲସ୍ ସ୍କୋର୍ କରିପାରିବେ। ତ ତାହା ମଧ୍ୟ ମୁଁ କହିଛି। କିନ୍ତୁ ମ୍ୟାଥମେଟିକ୍ସର ଷ୍ଟ୍ରାଟେଜି କିଛି କହିହେବନି ଯେ ମ୍ୟାଥମେଟିକ୍ସ ମୁଁ କହିପାରିବିନି ଯେ ଏଇ ଲିଙ୍କରୁ ପଢ଼ନ୍ତୁ, ଏଇ ଇଏରୁ ପଢ଼ନ୍ତୁ। ବଟ୍ ମ୍ୟାଥମେଟିକ୍ସ କେଉଁ କେଉଁ ସବଜେକ୍ଟ ଦେଖିକି ଯିବେ, ସେଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଦେଖିନେବା। ଯଦି ମ୍ୟାଥମେଟିକ୍ସରେ ଦେଖିବା, ଆପଣଙ୍କର ଡାଉଟ୍ ଗୋଟିଏ ଥିବ ମ୍ୟାଥମେଟିକ୍ସରେ କି ଯେଉଁ ଯେଉଁ ସବଜେକ୍ଟରେ ଦିଆଯାଇଛି, ଯେଉଁ ଯେଉଁ ସବଜେକ୍ଟ ବା ଯେଉଁ ଯେଉଁ ଟପିକ୍ ଦିଆଯାଇଛି, ତ ସେଇ ଟପିକ୍ ଉପରେ ଆସିବ କି ଅଦର ଟପିକ୍ରୁ ଆସିବ, ଏଇଟା ଆପଣମାନଙ୍କ ଡାଉଟ୍ ଥିବ ନିହାତି। ତ ତା ବି ମୁଁ କ୍ଲିଅର୍ କରେଇ ଦେଉଛି। ଓ ତ୍ରିପୁଲ ଏସ୍ସିର ଯେତେ ବି ପ୍ରିଭିୟସ୍ ଇୟର୍ ମୁଁ ଉଠେଇକି ଦେଖିଲି, ଯାହାଫଳରେ ଦେଖିଲି ଯେ ମୁଁ, ଦେଖନ୍ତୁ, ଯାହା ବି ସିଲାବସ୍ ଅଛି, ତା ଛଡ଼ା ବି କିଛି ପଡ଼ୁଛି, ତାଠୁ ବି ଅଧିକ କିଛି ପଡ଼ୁଛି। ଯେଉଁଗୁଡ଼ା ପଡ଼ୁଛି, ସେଇ ସବୁ ଚାପ୍ଟର ଗୁଡ଼ା ବା ଟପିକ୍ ଗୁଡ଼ା ଆମେ ଟିକେ ଡିସ୍କସନ୍ କରିନେବା। ୟା ଛଡ଼ା ଆଉ କ'ଣ କ'ଣ ପଡ଼ୁଛି? ଯଦି ଏଇଗୁଡ଼ା ପଢ଼ିନାହାନ୍ତି, ତାହେଲେ ଆପଣମାନେ ପ୍ରାକ୍ଟିସ୍ କରିନିଅନ୍ତୁ। 10th, 9th ଏଇ ବହିରୁ ବି ଆପଣମାନେ ପଢ଼ିଲେ ଆପଣମାନେ ବେସିକ୍ କ୍ଲିଅର୍ ହେଇଯିବ। ସେଇ ବେସିକ୍ର ହିଁ ଗ୍ରୁପ୍ ସିର ପୋଷ୍ଟ। ଦେଖନ୍ତୁ, ଏଇଟା ଗ୍ରୁପ୍ ସିର ପୋଷ୍ଟ, ତ ବେସିକ୍ ହିଁ ପଡ଼ିବ, ତ ବେଶୀ ଡିପ୍ଲି ବି ଯିବନି। ତ ଗ୍ରୁପ୍ ସିର ପୋଷ୍ଟ, ତ ଆପଣମାନେ 9, 10ର ବି ବୁକ୍ ଯଦି ଦେଖୁଛନ୍ତି, ତାହେଲେ ଆପଣମାନେ ଆରାମସେ କରିପାରିବେ। କିମ୍ବା ଯଦି କମ୍ପିଟେଟିଭ୍ ବହି ଅଛି ତ ଆହୁରି ଭଲ କଥା। ଆପଣମାନଙ୍କ ପାଖରେ ଯଦି କମ୍ପିଟେଟିଭ୍ ବହି ଅଛି, ଭଲ କଥା। ଦେଖନ୍ତୁ, ନମ୍ବର ସିଷ୍ଟମ୍ ଦେଖିନେବେ, HCF, LCM ଦେଖିନେବେ, ସ୍କୋୟାର୍ସ ଆଣ୍ଡ ସ୍କୋୟାର ରୁଟ୍ ଦେଖିନେବେ, କ୍ୟୁବ୍ସ ଆଣ୍ଡ କ୍ୟୁବ୍ସ ରୁଟ୍ ଦେଖିନେବେ, ପରସେଣ୍ଟେଜ୍ ଆଣ୍ଡ ଆଭରେଜ୍ ଦେଖିନେବେ। ପରସେଣ୍ଟେଜ୍ ଅଲଗା, ଏଭରେଜ୍ ଅଲଗା, ତ ଗୋଟେ ମିଶେଇକି ଦେଇଦେଇଛନ୍ତି, ଦେଖିନେବେ। ଆଉ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦୁଇଟା ଅଲଗା ଅଲଗା ଦେଖିନେବେ। ଆଉ ବାକି ରହିଲା ପ୍ରଫିଟ୍, ଲସ୍, ଡିସକାଉଣ୍ଟ ଦେଖିନେବେ, ପାର୍ଟନରସିପ୍ ଦେଖିନେବେ। ବାସ୍, ତାପରେ ଆଉ କ'ଣ ରହିଲା? ରେସିଓ ଆଣ୍ଡ ପ୍ରପୋର୍ସନ୍। ବାସ୍, ଏତିକି ହିଁ ଦେଖିନେବେ ଆପଣମାନେ। ତ ଏତିକି ଦେଖିଲା ପରେ କ'ଣ 35 ମାର୍କ ଏଥିରୁ ଆସିବ? ନ, 35 ମାର୍କ ଏଥିରୁ ଆସିବନି। ଆହୁରି ମଧ୍ୟ କିଛି ଟପିକ୍ରୁ ଆସିବ। ଯାହା ଆସୁଛି ତା ଅନୁସାରେ ମୁଁ କହୁଛି, ମୋ ମନ ଇଚ୍ଛା କହୁନି, because ଏତିକି ଟପିକ୍ ହିଁ ଦେଇଥାଏ, ବଟ୍ ଅଦର ଟପିକ୍ରୁ ବି ଆସୁଛି, କ୍ୱେଶ୍ଚନ୍ ଆସିଛି। ତ ପ୍ରିଭିୟସ୍ ଇୟର୍ ମାନେ ଆସିଛି ମାନେ ଏ ଇୟର୍ରେ ଆସିବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତାହା ତ କହିହେବନି। ତ ଆଉ କିଛି ଟପିକ୍ ମୁଁ ଯଦି କହିବି, ତାହେଲେ ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କ ଦେଖିବେ। ଟାଇମ୍ ଆଣ୍ଡ ୱାର୍କ ଇମ୍ପୋର୍ଟାଣ୍ଟ ରହିଯିବ। ଟାଇମ୍ ଆଣ୍ଡ ୱାର୍କ, ତ ଟାଇମ୍ ଆଣ୍ଡ ୱାର୍କ ଦେଖିବେ। 2 ନମ୍ବରରେ ଦେଖିବେ ଆପଣମାନେ, କ'ଣ ଦେଖିବେ ଆଉ? ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଦେଖିବେ। ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବି ଆସିଯାଏ। ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଦେଖିବେ। ତ 3 ନମ୍ବରରେ ଦେଖିବେ କ'ଣ? Time and work, boat and stream ଦେଖିବେ। ତାପରେ ଆଉ ଯେଉଁ ରହିଲା ଆପଣଙ୍କର ଟ୍ରେନ୍ର ଯେଉଁ time and distance, time and distance ପୁଣି ଟ୍ରେନ୍ର ଦେଖିବେ। ତ ଏ ଦେଖିବେ, ଆପଣମାନେ ଦେଖିବେ ନିହାତି। ତା ଛଡ଼ା ଆଉ କ'ଣ ଟୋଟାଲ୍ କହୁଛି? ଆଉ ଚାର, ଆଉ ଗୋଟିଏ ଦେଖନ୍ତୁ, ଆଉ ଗୋଟିଏ କ'ଣ, କେଉଁଠୁ ଦେଖିବେ? ଏତିକି ଦେଖି ସାରିଲା ପରେ ଆପଣମାନେ ମନେ ରଖିଥିବେ, ପାର୍ଟନରସିପ୍ ତ ଆସି ସାରିଅଛି। ଆଉ କ'ଣ ଦେଖିବେ ଯାହାଫଳରେ ଆପଣମାନଙ୍କର? ଦେଖନ୍ତୁ, ଏଇଟା ମନେ ରଖିବେ, ପାଇପ୍ ଆଣ୍ଡ ସିଷ୍ଟର୍ନରୁ ବି ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଯାଏ। ପାଇପ୍ ଆଣ୍ଡ ସିଷ୍ଟର୍ନ, ତ ପାଇପ୍ ଆଣ୍ଡ ସିଷ୍ଟର୍ନ ମଧ୍ୟ ଆପଣମାନେ ଦେଖିକି ଯିବେ ନିହାତି। ପାଇପ୍ ଆଣ୍ଡ ସିଷ୍ଟର୍ନରୁ ମଧ୍ୟ କ୍ୱେଶ୍ଚନ୍ ଦେଖିବାକୁ ମିଳିଯାଏ। ତା ଛଡ଼ା ଆଉ କ'ଣ ଦେଖିବାକୁ ମିଳେ, ତା ମଧ୍ୟ ମନେ ରଖନ୍ତୁ ଆପଣମାନେ। ଗୋଟେ ଏଜ୍ ପ୍ରୋବ୍ଲେମ୍ ବି ଦେଖିବାକୁ ମିଳେ। ଏଜ୍ ପ୍ରୋବ୍ଲେମ୍, ଏଜ୍ ପ୍ରୋବ୍ଲେମ୍ ଦେଖନ୍ତୁ, ଏଜ୍ ପ୍ରୋବ୍ଲେମ୍, ଧର ୟାର ବୟସ ଏତେ ବର୍ଷ ପରେ ଏତେ ବର୍ଷ ହେଇଯିବ, ଏହିପରି ଏଜ୍ ପ୍ରୋବ୍ଲେମ୍ ମଧ୍ୟ ବି ଦେଖିବାକୁ ମିଳେ 5ରେ। ଏଜ୍ ପ୍ରୋବ୍ଲେମ୍ ମଧ୍ୟ ମନେ ରଖନ୍ତୁ, ଏଜ୍ ପ୍ରୋବ୍ଲେମ୍ ମଧ୍ୟ ଏକ୍ଜାମ୍ରେ ଦେଖିବାକୁ ମିଳେ। ଏସବୁ ଆପଣମାନଙ୍କର ଏକ୍ସଟ୍ରା, ଯାହାକି ଆପଣମାନଙ୍କୁ ଦେଖିବାକୁ ମିଳିବ ହିଁ ମିଳିବ। ଏସବୁ 5ଟିରୁ 5 ମାର୍କ ପଡ଼ିଯିବ, ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଉ ଏଗୁଡ଼ାରୁ ଆପଣମାନଙ୍କର ଏ ରହିଲା, ଏଥିରୁ ଆପଣମାନଙ୍କର 30 ମାର୍କ ଭିତରେ ପଡ଼ିବ ଆଉ 5 ମାର୍କ ଅଧିକା ଏକ୍ସଟ୍ରାରୁ କିଛି ପଡ଼ିବ। ଏଇ 5 ମାର୍କ ଯଦି ଆପଣମାନେ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି ବି ସ୍କିପ୍ କରିପାରନ୍ତି, ବଟ୍ ଟାଇମ୍ ଆଣ୍ଡ ୱାର୍କକୁ ସ୍କିପ୍ କରିବେ ନାହିଁ। ଟାଇମ୍ ଆଣ୍ଡ ୱାର୍କ ଆପଣମାନଙ୍କର ଜଲ୍ଦି କଭର୍ ଅପ୍ ହୋଇଯିବ। ଟାଇମ୍ ଆଣ୍ଡ ୱାର୍କ ଆପଣମାନେ ସ୍କିପ୍ କରିବେ ନାହିଁ। ଆଉ ଦେଖନ୍ତୁ, ଆଉ ଗୋଟିଏ ଆସୁଛି, ନିହାତି ଆସୁଛି। ଏବେ ତ ତା ପୁରା ଟ୍ରେଣ୍ଡିଂ ଭଳି କହିପାରିବା ଯେ ଓଡ଼ିଶାର ଟ୍ରେଣ୍ଡିଂ ହେଇସାରିଲାଣି, ଯେଉଁଟାକି ଆପଣଙ୍କର ମିକ୍ସଚର୍ ଆଣ୍ଡ ଏଲିଗେସନ୍। ତ ମିକ୍ସଚର୍ ଆଣ୍ଡ ଏଲିଗେସନ୍ ମଧ୍ୟ ଦେଖିକି ଯିବେ, very very important. Time and work, mixture and alligation ଯଦି ନ କ୍ୱେଶ୍ଚନ୍ ଆସୁଛି ମୋତେ କହିବେ। ଆଉ ଟ୍ରେଣ୍ଡରୁ ତିନୋଟି ନିହାତି ଇମ୍ପୋର୍ଟାଣ୍ଟ ରହୁଛି ଏ ତିନୋଟା। ତ ମିକ୍ସଚର୍ ଆଣ୍ଡ ଏଲିଗେସନ୍, ତ ମିକ୍ସଚର୍ ଆଣ୍ଡ ଏଲିଗେସନ୍ ମଧ୍ୟ ଦେଖିକି ଯିବେ। ତ ଏଥିରୁ ତ ନିହାତି କ୍ୱେଶ୍ଚନ୍ ଆସିବ, ଟାଇମ୍ ଆଣ୍ଡ ୱାର୍କ ତ ନିହାତି କ୍ୱେଶ୍ଚନ୍ ଆସିବ, ଆଉ ଟ୍ରେଣ୍ଡ ଆଣ୍ଡ ଡିଷ୍ଟାନ୍ସରୁ ନିହାତି କ୍ୱେଶ୍ଚନ୍ ଆସିବ। ଏଇ ତିନୋଟିରୁ ନିହାତି ଆପଣମାନଙ୍କୁ କ୍ୱେଶ୍ଚନ୍ ତିନୋଟି ଦେଖିବାକୁ ଅତି କମ୍ରେ ଦେଖିବାକୁ ମିଳିବ, because ବର୍ତ୍ତମାନ ଟ୍ରେଣ୍ଡିଂ ହେଇସାରିଛି। ତ ଏଇସବୁ କ୍ୱେଶ୍ଚନ୍ ଏଥିରୁ ସବଜେକ୍ଟରୁ କ୍ୱେଶ୍ଚନ୍ ସବୁ ଆସୁଛି, ବଟ୍ ଏଥିରୁ ତ ଆସିବ ହିଁ ଆସିବ, 30 ମାର୍କ ଭିତରେ ଆସିବ, ଏଥିରୁ 5 ମାର୍କ ଆସିବ। ଯଦି ଆପଣମାନେ ଏତିକି କଭର୍ ଅପ୍ କରୁଛନ୍ତି, ତାହେଲେ 30 ଭିତରେ ହିଁ ରଖିବେ। ଆଉ ଯଦି ଏଗୁଡ଼ା କଭର୍, ଏ ସବଜେକ୍ଟ ଗୁଡ଼ା, ଏ ଟପିକ୍ ଗୁଡ଼ା କଭର୍ କରୁଛନ୍ତି, ତାହେଲେ ଆପଣମାନେ 5 ମାର୍କ ଅଧିକା ଏକ୍ସଟ୍ରା ରଖିପାରିବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତଥାପି ଆପଣମାନେ ମିକ୍ସଚର୍ ଆଣ୍ଡ ଏଲିଗେସନ୍ ଟିକେ ଦେଖିନିଅନ୍ତୁ, ଟାଇମ୍ ଆଣ୍ଡ ୱାର୍କ ଟିକେ ଦେଖିନିଅନ୍ତୁ, ଟ୍ରେଣ୍ଡ ଆଣ୍ଡ ଡିଷ୍ଟାନ୍ସ ଟିକେ ଦେଖିନିଅନ୍ତୁ। ଟ୍ରେଣ୍ଡ ଆଣ୍ଡ ଡିଷ୍ଟାନ୍ସ ଯଦି ଟିକେ ଡିଫିକଲ୍ଟ ଲାଗୁଛି, କିନ୍ତୁ ମିକ୍ସଚର୍ ଆଣ୍ଡ ଏଲିଗେସନ୍ ଆଉ ଟାଇମ୍ ଆଣ୍ଡ ୱାର୍କ ତ ଟିକେ ଡିଫିକଲ୍ଟ ଲାଗିବ ନାହିଁ, ବଟ୍ ଟାଇମ୍ ଆଣ୍ଡ ୱାର୍କ ପୁରା ଇଜି ଲାଗିବ। Mixture and alligation, time and ୱାର୍କରେ ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କ ଆପଣମାନେ ଦେଖିବେ, ମିକ୍ସଚର୍ ଆଣ୍ଡ ଏଲିଗେସନ୍ ଆଉ ଟ୍ରେଣ୍ଡ ଆପଣମାନେ ଟାଇମ୍ ଯଦି ମିଳିବେ, ତାହେଲେ ସେ ଦୁଇଟାକୁ ଟିକେ ଦେଖିନେବେ, ବା ଟାଇମ୍ ଆଣ୍ଡ ୱାର୍କ ନିହାତି ଦେଖିବେ। ତ ଇଏ ରହୁଛି ଆପଣମାନଙ୍କର ପଜିଟିଭ୍ ମାର୍କ ଦେବା ପାଇଁ। ତ ଆପଣମାନେ ଏତିକି ଯଦି ପ୍ରିପେୟାର କରୁଛନ୍ତି, 30 ଭିତରେ ହିଁ ରଖିବେ, 30 ଅଧିକା ରଖିପାରିବେ ନାହିଁ। ଏ ଟପିକ୍ ଗୁଡ଼ା ଯଦି ଆପଣମାନଙ୍କର ଟଚ୍ ନାହିଁ, ତାହେଲେ ଅଧିକ ରଖିପାରିବେ ହିଁ ନାହିଁ। ଯଦି ଟଚ୍ ଅଛି ତ ଠିକ୍ ଅଛି, because basic ଲେବୁଲ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ବେସିକ୍ ଲେବୁଲ୍ର, କିଛି ହାଇ ଲେବୁଲ୍ର ନୁହେଁ, ବେସିକ୍ ଲେବୁଲ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ବେସିକ୍ ଲେବୁଲ୍ ମାନେ କ'ଣ ବୁଝିପାରୁଛନ୍ତି ନା? ଯଦି ଟାଇମ୍ ଆଣ୍ଡ ୱାର୍କରେ ମୁଁ କହିବି, ଏ ଗୋଟିଏ କାମକୁ 10 ଦିନ, 20 ଦିନରେ କରିପାରେ, ବି ସେଇ କାମକୁ 30 ଦିନରେ କରିପାରେ, ତ 30 ଦିନରେ କରିପାରେ କି ଏ ଆଉ ବି ସେଇ କାମକୁ ମିଶି 10, ଏ 20 ଦିନରେ କରେ, ତ ଏ ଆଉ ବି ମିଶିକି ସେଇ କାମକୁ 10 ଦିନରେ କରିପାରେ, ତ ତାହେଲେ ବି ଏକା ସେଇ କାମକୁ କେତେ ଦିନରେ କରିବ? ଏହିପରି ବେସିକ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। କିମ୍ବା ଏ ଗୋଟିଏ କାମକୁ 20 ଦିନରେ କରେ, ବି 30 ଦିନରେ କରେ, ତ ଏ ଆଉ ବି ମିଶିକି କରିବେ ତ କେତେ ଦିନରେ କରିବେ? ସେହିପରି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। Thank you for watching this video. Jay Hind.